ଗୋଟେ କଥା ମୋର ରିକ୍ୱେଷ୍ଟ ସବୁ ପକ୍ଷ ରଖିଲେ ପ୍ରକୁରେଟର ସାର୍ ରଖିଲେ ଗୋପାଲାଗି ରଖିଲେ ଆପଣମାନେ ସବୁ ରଖିଲେ ଯିଏ ଆପଣ ରିପ୍ରେଜେଣ୍ଟେଟିଭ୍ ଆପଣ ଗୋଟେ ଆମର ରିକ୍ୱେଷ୍ଟ ରକ୍ଷା କରିବେ ମୁଁ ଆପଣଙ୍କର କଥାରୁ ଟିକେ ବି ଆଶା ନାଇଁ ହେବା ମୋର ଗୋଟେ ପ୍ରସ୍ତାବଟା ଆପଣ ଶାନ୍ତିରେ ବିଚାର କରିକି ମୋତେ ଗୋଟେ ଲେଖା ଦେବେ ଲେଖା ପହଞ୍ଚା ୱିଦିନ୍ 10 ମିନିଟ୍ ମୁଁ ତାଙ୍କୁ ଟେକ୍ସଟ୍ କରିବି ଆଉ ସେ ଆପ୍ରୁଭାଲ୍ଟା ଧରି ଆସିବି ମୋର ଫାଇନାଲ୍ ପ୍ରସ୍ତାବ ଆଉ ସେଥିରେ ଆଜ୍ଞା ମୁଇଁ ଦେଖୁନ୍ ମାନେ ସେଟା ମୋର ଆଡ଼ୁ ଫାଇନାଲ୍ ହେ ଆର୍ ମ୍ୟାନେଜମେଣ୍ଟ ଆଡ଼ୁ ଫାଇନାଲ୍ ସେଥିରେ ଆର୍ ଉପରତଲ ନେଇ ହେଇପାରିଲି ଯେନ୍ଟା ମୁଇଁ ଆପଣ କହିବାକୁ ଦେଉଛି ତ ଆପଣମାନେ ସେଟାକେ ମୋର ରିକ୍ୱେଷ୍ଟ ହେ ସବୁ ଆପଣ ସେଟାକେ ଗୃହିତ କରିବେ ଆଉ ଗୋଟେ ଲେଖାଟେ ଦେବେ ଆଉ ସେଟା ଆମେ ପଠାମୁ ଆଉ ୱିଦିନ୍ 10 ମିନିଟ୍ ରିଜଲ୍ଭ କରିଦେବା ମୋର ରିକ୍ୱେଷ୍ଟ ଆପଣଙ୍କୁ ସେ 12 14 10 ଏଇଟା ସବୁ କିଛି ନେନ ଆମେ 15 ଲକ୍ଷ ଟଙ୍କା ଦେମୁ ଆଜ୍ଞା ମୋର ରେକର୍ଡ଼ ଯେମିତି ଆମେ କହିଛୁ ସେଟା ଫାଇନାଲ୍ ରେଟ୍ ସେଥିରୁ କମ୍ପାନୀ ଇଆଡ଼େ ନାଇଁ ହୁଏ ଆଉ ଏଇଟା ଆପଣ ମୋର ରିକ୍ୱେଷ୍ଟ ସହମତ କରୁନ୍ ଆଉ ଲେଖିକରି ଦେଉନ୍ ଯେତେବେଳେ ଆପଣ ଲେଖିକରି ଦେବେ ୱିଦିନ୍ 10 ମିନିଟ୍ ମୁଁ ଟ୍ୟାକ୍ସରେ ପଠାମି ଆର୍ ଭିଭଲ୍ ନେଇ କାହିଁ କୋଟି କୋଟି ଟଙ୍କାର ଜିନିଷ ମୋର ବି ଗୋଟେ କୋଶ୍ଚିନ୍ ଅଛି ସେଥିରେ ମୁଇଁ ଗୋଟେ ଲେଖାଟେ ଆପଣ ଦେବେ ସାଙ୍ଗେ ସାଙ୍ଗେ ପଠାମି ଆଉ ସେ ହିସାବରେ ଆପଣଙ୍କୁ 10 ମିନିଟ୍ ଭିତରେ ଉପଲବ୍ଧ ଆପଣମାନେ ଖୁସିରେ ସହମତି ପ୍ରକାଶ କରୁନ୍ ଗୋପାଲ ଆଜ୍ଞା ନା ଦେଖୁନ୍ ନିରଞ୍ଜନ ବାବୁ କେନ୍ତା ଡିସ୍କସନ୍ ଆପଣ ଲାଷ୍ଟରେ କହିସନ୍ ଆଉ ସେ ଡିସ୍କସନ୍ ଫେର୍ ମାସେ ପଳେଇଯିବା ଦେଖୁନ୍ ମୁଇଁ କାଣା କହୁଛି ଆପଣ ଯେତେ ଡିସ୍କସନ୍ କରିବାଟା ସବୁ କରିଥାନ୍ତି ଆପଣଙ୍କର ପୁରା ଯେତେ ରୁଦ୍ଧ ଦ୍ୱାର ମିଟିଂ ଓପନ୍ ମିଟିଂ ସବୁ ସରିଛି ଆପଣ ବି ଜାଣିଛନ୍ ଆମେ ବି ଯାହା ମିଟିଂ କରିବାଟା କରିଛୁ ଏଇଟା ତ ସବୁ ବସିଛନ୍ ଇଆର ବାହାରେ ଆଡ଼େ ବସିଛି ଆମେ ତ ଅଲଗା ନାଇଁ ସାର୍ ପ୍ରତିଷ୍ଠା ଲାଗି ମୁଇଁ ପୁରା ସିନିୟର ମ୍ୟାନେଜର କଥା ହେଇଛି ତାର ପୁରା ମୋର ବି କ୍ୟାପାସିଟି ନା ସେମାନଙ୍କର କ୍ୟାପାସିଟି ନାହିଁ ଆପଣମାନେ ଏକମତରେ ଦେଇ ଦେଉନା ଗୋଟେ ଦିଦି ହଁ କାହିଁକି ସେ 10, 12, 14 କରିଯିବା କି ଦରକାର ନାହିଁ ସେଟା ଥାନାରେ ଶାନ୍ତି ପ୍ରତିଷ୍ଠା ହେବା ସାର୍ ବି କୌଣସି କଥା 12 ଲକ୍ଷ ଟଙ୍କା କହିଲେ କିନ୍ତୁ ଗୋଟେ ରିକ୍ୱେଷ୍ଟ ଆପଣ ଗୋଟେ ମତେ ଛୋଟ କାଗଜ ଲେଖାଲେ ଗାଁ ବାଲେ ଏକ ମତରେ ଚାରିଟା ଗାଁ ମିଶିକି କହିଲେ ବୋଲେ ଏଇ ପ୍ରସ୍ତାବଟା ସେ କଣ୍ଡିସନ୍ ମୋର ବି ବୋଲେ ବୋଲେ ଆମର ପ୍ରାକ୍ଟିସ୍ ବି ରହୁ ଆଗେ ସେ କଥା କହୁଛ ମୁଇଁ ପଲେଇବି କିନ୍ତୁ ନାଇଁ ନେତ୍ର ଶୁଣୁନ୍ ମୁଁ ଆପଣଙ୍କ ଯେତେ ମୁଇଁ ରିଏଲିଟି କଥା କହୁଛି ନା ଏଇ ମାନେ ଏଇ କଥା ସେ କଥା କନ୍ଦି କରିବାର ନାହିଁ ଆଜ୍ଞା ମୁଇଁ ସବୁ ସବୁ ଚେଷ୍ଟା କରୁଛୁ ଆଜ୍ଞା ଆପଣ ଆଜ୍ଞା ମୋତେ କ୍ଷମା କର ମୁଇଁ ଆପଣଙ୍କୁ ଶୁଣୁନ୍ ଆଜ୍ଞା ଆମର ପକ୍ଷରେ ଲକ୍ଷ ଆଉ ଆପଣ ଦେଇଦେଉନ ଆମକୁ ଆପଣ ଏକା ସବୁ କମିଟି ଆପଣମାନେ ଏକା ସବୁ ଆଉ କି ବାହାରୁ ନେଇ ଆସୁନ ଆଚ୍ଛା ଆଉ ଟିକେ ବଢିକରି ଆସିଲି କହିବାର ଲୋକ ବି ନେନ ମୁଁ ଆପଣ ସେଟା ବି କହୁଛି ଖୋଲିକି
ସମସ୍ତଙ୍କର ସେଇଠି ଫୋକସ୍ ଥିଲା ଗୋଟେ ଦେଶର ପାଇଁ ସମ୍ମାନ ରାଜ୍ୟ ପାଇଁ ସମ୍ମାନ ସୁନ୍ଦରଗଡ଼ ଜିଲ୍ଲା ମୁଁ ରାଉରକେଲା ଗୋଟେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ସମ୍ମାନ ଥିଲା ସମସ୍ତଙ୍କର ଫୋକସ୍ ସେଇଠି ଥିଲା।
أنا أقول لك،
وعجبتني.